ଶିବ ଦୋକାନରେ ବସେଇକି କେତେ ଦିନ ଖାଲି 4000 କଣ ଆସିଲା ପରେ ପଇସା କଣ ଅଛି ହେଇଗଲା ପରେ ଆଉ କାଇଁ ଫଟୋ ମିଳିବ ମିସ୍ତ୍ରୀ ଆମର କାମ କରୁଛନ୍ତି ମୋ ମୋବାଇଲ ହେଇଥିଲା ସିଗ୍ନାଲ ଛାଡ଼ି ପଡ଼ିଛି ମିସ୍ତ୍ରୀ ଏଇ ଯୋଉ କାମ କରୁଛ କେତେ ବର୍ଷ ହେଲାଇଁ କାମ ଏଇ କାମ କଲ 35 ବର୍ଷ ହେଲାଇଁ ଏଥିରେ ଯୋଉ ସିମେଣ୍ଟ ପଡୁଛି କେତେଟା ସିମେଣ୍ଟ ରୁ କେତେଟା ବାଲି ଇଏ ସବୁ 3-1 4-1 ଏଇଭଳି ଭାଗ ହଉଛି ଆଉ ଚାରିଟା ଗାଣ୍ଡିରେ ଗୋଟେ ସିମେଣ୍ଟ ଦିଆ ହଉଛି ଟଗରା ନା ଟଗରା ହଉ ଯୋଉ ବର୍ଷା ହଉ ଯାହା ସବୁ 4-1 ମାପ ତ 4-1 ଆଉ ଏଇଟାରେ 3-1 ଦିଆ ହଉଛି ଆଉ 3-1 କାଣ ରହିବ ଆପରେ ପୁଣି ଗୋଳା ଇଏ କରିକି ଦିଆ ହବ ନା ଗୋଳା ଦେଇ ଫିନିସିଂ କରା ହବ टोटाल पैनेल गुडा कर दिन लगे तीन दिन कम एना एक तुम एक चल ଗୋଟେ ଥର ହେଲ୍ପର କରିଦେଲେ ନିଜେ କାମ ସେଇଟା ତମେ କରିଦେଉଛ ସେଇଟା ଆଉ ମୋର ଠିକଣା ଆଜ୍ଞା ଗୋଦାମ